ଯେଉଁ ତଥାକଥିତ ରମେଶ ସ୍ୱାଇଁ, ତାଙ୍କର ବହୁତ ନାମ ରହିଛି, ବିଭିନ୍ନ ପ୍ରକାର ନାମ ରହିଛି। ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର ରୁଜୁ ହୋଇଥିଲା, ସେ ଘର ଆଜି ଖାନତଲାସୀ କରାଯିବ। ତାଙ୍କୁ ରିମାଣ୍ଡ ଆଜି ପ୍ରେୟାର କରାହେଇଛି। ଯେଉଁ ଆମର ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ମହିଳା ଥାନା ଏବଂ ଆଣ୍ଟି ଫ୍ରଡ୍ ସେଲ୍ର ଅଫିସର ବ୍ୟତୀତ ପ୍ରଫେସନାଲ କାଉନସିଲର ମଧ୍ୟ ଅଛନ୍ତି। ବିଭିନ୍ନ ମହିଳାଙ୍କୁ ଆମେ ସମ୍ପର୍କ କରିଛୁ, କଣ୍ଟାକ୍ଟ କରିଛୁ, କାଉନସିଲିଂ କରିଛୁ। ଏ ସମୟ ଭିତରେ ଆଉ ଦୁଇଟି ତଥ୍ୟ ଜଣାପଡ଼ିଲା। ଗୋଟିଏ ଲାଇଫ୍ ସ୍ପାନ୍ ଚେନ୍ ଅଫ୍ କ୍ଲିନିକ୍ ରହିଛି, ସେଇଟା ବିଭିନ୍ନ ଜାଗାରେ ତା'ର କ୍ଲିନିକ୍ ଥାଏ। ଇଏ ଲାଇଫ୍ ସ୍ପାନ୍ ସିଏ ଢେଙ୍କାନାଳରେ ଗୋଟିଏ ଏବଂ କଟକରେ ଗୋଟିଏ ଲାଇଫ୍ ସ୍ପାନ୍ କ୍ଲିନିକ୍ କରିଥିଲେ। ଆମେ ଲାଇଫ୍ ସ୍ପାନ୍ ଅଥରିଟିଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଯେ ତାଙ୍କଠୁ ଯେଉଁ ପରମିସନ୍ ଆଣିଥିଲେ, ଯେଉଁ ଲାଇସେନ୍ସ ଆଣିଥିଲେ, ଫ୍ରାଞ୍ଚାଇଜି ଆଣିଥିଲେ, ସେମାନେ ତାଙ୍କ ବ୍ରାଣ୍ଡ ନେମ୍ଟା ଫ୍ରାଞ୍ଚାଇଜି ହିସାବରେ ଦିଅନ୍ତି। ଯେଉଁ ସେଥିରେ କେଉଁ ତଥ୍ୟ ଦେଇଥିଲେ, କେଉଁ ହିସାବରେ ଇଏ ପାଇଲେ ଫ୍ରାଞ୍ଚାଇଜି ଗୋଟେ କ୍ଲିନିକ୍ କରିବା ପାଇଁ, ଯେଉଁ ଦୁଇଟା ଯାକ କ୍ଲିନିକ୍ କରିଥିଲେ ବୋଥ୍ କଟକରେ ଏବଂ ଢେଙ୍କାନାଳରେ, ବଡ଼ମ୍ବା ନରସିଂହପୁରରେ, ଆଉ ଗୋଟେ କଟକରେ। ବଡ଼ମ୍ବା ନରସିଂହପୁରରେ ଯେଉଁ କ୍ଲିନିକ୍ କରିଥିଲେ, ପାଖାପାଖି 15 ଜଣ ମହିଳାଙ୍କୁ ସିଏ ନିଜକୁ ମିଛ ଡକ୍ଟର ପରିଚୟ ଦେଇ ଆପଏଣ୍ଟମେଣ୍ଟ ଦେଇଥିଲେ, ସେମାନଙ୍କୁ ସେ ଦରମା ଦେଇନଥିଲେ ଏବଂ ଫ୍ରଡ୍ କରିଥିଲେ। ସେଇ ମହିଳାମାନେ କମିଶନ ପୋଲିସକୁ ସମ୍ପର୍କ କରିଛନ୍ତି ଏବଂ ଡିଟେଲ ତଥ୍ୟ ଧରିକି ସେମାନେ ଖୁବ୍ ଶୀଘ୍ର ଆମପାଖକୁ ଆସିବେ। କଟକରେ ଯେଉଁ କ୍ଲିନିକ୍ କରିଥିଲେ, ସେଥିରେ ମଧ୍ୟ ସିଏ ଯେଉଁ ଘର ଅନର୍କଠୁ ଭଡ଼ା ନେଇଥିଲେ, ଭୁଲ ତଥ୍ୟ ଦେଇକି କ୍ଲିନିକ୍ ଭଡ଼ା ନେଇଥିଲେ, ଯେଉଁ ଡକ୍ଟରମାନଙ୍କୁ ସିଏ ଏନଗେଜ୍ କରିଥିଲେ, ସେ ଡକ୍ଟରମାନଙ୍କୁ ମଧ୍ୟ ସିଏ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ହୋଇଯାଇଛି, ସେମାନଙ୍କୁ ମଧ୍ୟ ସେ ଚିଟିଂ କରିଥିଲେ। ତା ବ୍ୟତୀତ ଆମେ ତାଙ୍କର କିଛି ସମ୍ପର୍କୀୟମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲୁ। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମେଟ୍ରିକ୍ ମଧ୍ୟ ପାସ୍ କରିନଥିଲେ। ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି, ତାଙ୍କର ଯେଉଁ ଫ୍ରଡ୍ ଅଛି ଏଥିରୁ ଜଣାପଡ଼ୁଛି, କେବଳ ମହିଳାମାନଙ୍କୁ ବାହାହେବା, ବାହାହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ୍ ଲାଇନ୍ରେ ଥିଲେ। ସେ ଫ୍ରାଞ୍ଚାଇଜି ଆଣିକିରି ଟ୍ରେନିଂ କରିବା ହଉ, ଏମ୍ପ୍ଲୟମେଣ୍ଟ ଦେବା ହଉ, ଇଭେନ୍ ଆଉ ଗୋଟିଏ କମ୍ପ୍ଲେନ୍ ଆମ ପାଖକୁ ଆସିଛି, ଯେଉଁଥିରେ କି ସେ କଟକର ଜନୈକ ଡକ୍ଟରଙ୍କର ପୁଅକୁ ଲକ୍ଷ୍ନୌର କିଙ୍ଗସ୍ ଜର୍ଜ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ ବୋଲି 60,000 ଟଙ୍କା ଠକି ନେଇଛନ୍ତି। ଆଜି ତାଙ୍କର ରିମାଣ୍ଡ ଆମେ ପେୟାର କରୁଛୁ। କୋର୍ଟ ରିମାଣ୍ଡ ଦେଲା ପରେ ତାଙ୍କୁ ଆମେ ଆମର କଷ୍ଟଡ଼ିକୁ ଆଣିଲା ପରେ ଅଧିକ ଫାଇନାନ୍ସିଆଲ ଫ୍ରଡ୍ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ ଜଣାପଡ଼ିପାରିବ। ଆମେ ଯେଉଁ ଗଣମାଧ୍ୟମ ଦ୍ୱାରା ଅପିଲ କରିଥିଲୁ, ଯାହାକୁ ଦେଖିଲା ପରେ ବହୁତ ମହିଳା ଆମକୁ ସମ୍ପର୍କ କରୁଛନ୍ତି ଏବଂ ତାଙ୍କର ଫ୍ରଡ୍ ବିଷୟରେ ତଥ୍ୟ ଆମ ସହିତ ସେୟାର କରୁଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ତାଙ୍କ ବିଷୟରେ ଯାହା ପାଖରେ ଯାହା ବି ତଥ୍ୟ ଅଛି ଏବଂ ତାଙ୍କର ଠକାମିର ଯିଏ ଶିକାର ହୋଇଛନ୍ତି, ସେମାନେ ଆମକୁ ତଥ୍ୟ ଦେବେ, ଯାହାଦ୍ୱାରା କି ଆମ ଇନଭେଷ୍ଟିଗେସନରେ ଆମକୁ ସହାୟତା ମିଳିବ। 14 ପରେ 17 ଏଇଟା ଏମିତି କ୍ରିକେଟର ସ୍କୋର ଭଳିଆ କରିବାଟା ଠିକ ହେବନି। 17 ଭେରିଫିକେସନ ଚାଲିଛି। ବହୁତ ମହିଳାଙ୍କୁ ସେ ଠକିଛନ୍ତି, ଯେଉଁମାନଙ୍କୁ ସିଏ ଅଲମୋଷ୍ଟ ବିବାହ ଡେଟ୍ ଫିକ୍ସ କରିଦେଇଥିଲେ, ଅଲମୋଷ୍ଟ ବିବାହ ଫାଇନାଲ କରିଦେଇଥିଲେ। ଏଥିରେ ଆମର ସନ୍ଦେହ ହେଉଛି ଯେ ୟାଙ୍କ ସହ ଆଉ କିଛି ଲୋକ ମଧ୍ୟ ସାମିଲ ଅଛନ୍ତି, ତାଙ୍କର ଯେଉଁ ଫ୍ରଡ୍ ନେଟୱାର୍କ ଚଲେଇଲେ ଆଜି ଚାଲିଛି, କଲ୍ ଚାଲିଛି। ଗତକାଲି କିଛି ଲୋକଙ୍କୁ ଆମେ କାଉନସିଲିଂ ମହିଳାମାନଙ୍କୁ କରିଛୁ, କିଛି ମହିଳା ତଥ୍ୟ ଦେଉଛନ୍ତି, ଯେମିତି ଆମେ ଅଧିକ ତଥ୍ୟ ଜାଣିପାରିବୁ। କିଛି ପ୍ରପର୍ଟି ସାର୍ କିଛି ଠଗ ହେଲାଣି ନା ସେମିତି କିଛି କମିଶନ ପୋଲିସ ତାକୁ ବିଭିନ୍ନ ବ୍ୟାଙ୍କରୁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାହେଉଛି। ସାର୍ ଯେଉଁ ମହିଳାମାନେ ଅଭିଯୋଗ କରୁଛନ୍ତି ସେମାନେ ସବୁ ରାଜ୍ୟ ଭିତର ନା ରାଜ୍ୟ ବାହାରେ? ସାର୍ ଭିତର ଏବଂ ବାହାର କୁହନ୍ତୁ। ସାର୍ ଆପଣ ଯେଉଁ ସେତେବେଳେ କହିଲେ ଜଣେ ମହିଳା ଆସିକି କମ୍ପ୍ଲେନ୍ କରିଥିଲେ,
ତାପରେ କଥାଟା ସାମ୍ନାକୁ ଆସିଲା ଯେତେ ସବୁ ମହିଳା ଆସିଲେଣି ସବୁ ମହିଳା କିଛି ଇଣ୍ଡିଭିଜୁଆଲ କେସ୍ ଦେଲେଣି ସବୁ କେସ୍ ଗୋଟେ ଇଣ୍ଡିଭିଜୁଆଲ କେସ୍ ହିସାବରେ ନେବେ ନା ସବୁ କେସ୍ ତାଙ୍କ ନାଁରେ ଦୁଇଟି କେସ୍ ହେଇଛି ଗୋଟେ ଯେଉଁ ମହିଳା ଦେଇଥିଲେ ଏବଂ ଆଉ ଗୋଟେ ଯେଉଁ ସିଏ ଫେକ୍ ଆଇଡେଣ୍ଟିଟି ଦେଇକରି ଘର ଅନ୍ୟକୁ ଠକିଥିଲେ ଦିନେ ଦୁଇ ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ଆହୁରି ଅଭିଯୋଗ ଆଣିକି ଦେବାର ସମ୍ଭାବନା ଅଛି।